କଲି ହେଲେ ପରିଚୟ ନକଲି। ଅଫିସର ଆଇଏଏସ୍ ବାବୁ କହି କୋଟିଏ 17 ଲକ୍ଷର ଠକେଇ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 30 ଜିଲ୍ଲାର 314 ବ୍ଲକରେ ପାଣି ପାଇପ୍ ବିଛା ହେବ। 80 କୋଟି ଟଙ୍କାର ୱାର୍କ ଅର୍ଡର ଦିଆଯିବ। ଏଭଳି କିଛି ଲାଳସା ଦେଇ ଦିଲ୍ଲୀର ରାଷ୍ଟ୍ରୀୟ ଷ୍ଟେନ୍ଲେସ୍ ଷ୍ଟିଲ୍ ନାମକ ଏକ କମ୍ପାନୀର ମୁଖ୍ୟ ମୁକେଶ ଜୈନଙ୍କ ଠାରୁ ଠକି ନେଇଗଲେ କୋଟିଏ 17 ଲକ୍ଷ ଟଙ୍କା। ଅଭିଯୋଗ ପରେ ଦୁଇ ଅଭିଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାରଙ୍କୁ ଗିରଫ କରିଛି କ୍ରାଇମ୍ ବ୍ରାଞ୍ଚ ଇଓଡବ୍ଲ୍ୟୁ। ଡିଟିଟି ବିଭାଗରେ କିରାଣୀ ଥିବା ସୂର୍ଯ୍ୟମଣି ତ୍ରିପାଠୀ ନିଜକୁ ଜଣେ ଆଇଏଏସ୍ ଅଧିକାରୀ ଓ ପିଡବ୍ଲ୍ୟୁଡିର ଅତିରିକ୍ତ ସଚିବ ବୋଲି ପରିଚୟ ଦେଉଥିଲା। ସେଭଳି ଅମିତ ସୂର୍ଯ୍ୟମଣିଙ୍କୁ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବୋଲି ପରିଚୟ କରାଇଥିଲା। ନିଜକୁ ର ଅଫିସର ପରିଚୟ ଦେଇ ଏହି ଠକେଇରେ ସାମିଲ ଥିବା ଅନ୍ୟତମ ମାଷ୍ଟର ମାଇଣ୍ଡ ରାଜେଶ ଗେହଲଟ ଫେରାର ହୋଇଯାଇଥିବା ବେଳେ ରାଜେଶଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି ଇଓଡବ୍ଲ୍ୟୁ। ମୁକେଶ ଜୈନଙ୍କର ଅଭିଯୋଗ ହେଉଛି ଜନକ ରାଜେଶ ଗେହଲଟ ଯିଏ ନିଜକୁ ରର ଅଫିସର ପରିଚୟ ଦେଇ ଦିଲ୍ଲୀରେ ତାଙ୍କ ସହିତ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ପରେ କହିଲେ ଯେ ଓଡ଼ିଶାର ବହୁତ ଆଇଏଏସ୍ ଅଫିସରମାନଙ୍କ ମୋର ବନ୍ଧୁ ଅଛନ୍ତି ଏବଂ ସେମାନଙ୍କ ଥ୍ରୋରେ ମୁଁ ଆପଣଙ୍କୁ ବହୁତ ବଡ଼ ଗଭର୍ଣ୍ଣମେଣ୍ଟ କାମ କଣ୍ଟାକ୍ଟ ସବୁ ଯୋଗାଇଦେବି। ଓଡ଼ିଶା ଭବନ ନ୍ୟୁଦିଲ୍ଲୀକୁ ସେଇ କମ୍ପ୍ଲେନ୍କୁ ଡାକିଲେ ଏବଂ ସେଠାରେ ରାଜେଶ ଗେହଲଟ ଜନକ ସୂର୍ଯ୍ୟମଣି ତ୍ରିପାଠୀ ଯିଏକି ବର୍ତ୍ତମାନ ଆମର ଅଭିଯୁକ୍ତ ଗିରଫ ହୋଇଛନ୍ତି ଏ କେସ୍ରେ ତାଙ୍କୁ ସେ ଜଣେ ଆଇଏଏସ୍ ଅଫିସର ଓଡ଼ିଶାର ବୋଲି ପରିଚିତ କରାଇଦେଲେ ଏବଂ ସୂର୍ଯ୍ୟମଣି ତ୍ରିପାଠୀ ବର୍ତ୍ତମାନ ନିଜେ ଆଡ଼ିସନାଲ୍ ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଟାଚ୍ ଟୁ ହୋମ୍ ୱାର୍କସ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବୋଲି ତାଙ୍କର ପରିଚୟ ଦେଲେ। 2017ରେ ନିଜର ଏକ ବନ୍ଧୁଙ୍କ ଜରିଆରେ ରାଜେଶ ଗେହଲଟ ସହ ମୁକେଶଙ୍କର ପରିଚୟ ହୋଇଥିଲା। ପରେ ରାଜେଶ ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ଜଣେ ଓଡ଼ିଶାର ବରିଷ୍ଠ ଆଇଏଏସ୍ କହି ମୁକେଶଙ୍କ ସହ ଚିହ୍ନ ପରିଚୟ କରାଇଥିଲେ। ମୁକେଶ ଜୈନଙ୍କ ଭୁବନେଶ୍ୱରସ୍ଥିତ କଳିଙ୍ଗନଗର ଥିବା ରାଷ୍ଟ୍ରୀୟ ଷ୍ଟେନ୍ଲେସ୍ ଷ୍ଟିଲ୍ ସଂସ୍ଥା ସହ ପିଡବ୍ଲ୍ୟୁକୁ ମର୍ଜ କରିବା ପାଇଁ କହିଥିଲା। ଏପରିକି ପ୍ରଧାନମନ୍ତ୍ରୀ ଯୋଜନାରେ କାମ ଦେବାକୁ କହି ଭୁବନେଶ୍ୱର ଡାକିଥିଲା। 2018ରେ ମୁକେଶ ଓ ତାଙ୍କ ପୁଅ ଅକ୍ଷୟ ଭୁବନେଶ୍ୱରର ଟ୍ରେଜରୀ ଅଫିସକୁ ଆସିବା ପରେ ୱାର୍କ ଅର୍ଡର ବାବଦକୁ ଏଗ୍ରିମେଣ୍ଟ ପାଇଁ ଜଣେ ନକଲି ମହିଳା ଟ୍ରେଜରୀ ଅଫିସରଙ୍କ ଜରିଆରେ ପ୍ରଥମେ 25 ଲକ୍ଷ ଟଙ୍କା ନେଇଯାଇଥିଲେ। ପ୍ରାୟ 80 କୋଟି ଟଙ୍କାର ମୂଲ୍ୟର 4ଟି ନକଲି ୱାର୍କ ଅର୍ଡର ଦେଇ ବିଭିନ୍ନ କିସ୍ତିରେ ମୁକେଶ ଓ ତାଙ୍କ ପୁଅଠୁ 1 କୋଟି 17 ଲକ୍ଷ ଟଙ୍କା ନେଇଯାଇଥିଲେ ରାଜେଶ ସୂର୍ଯ୍ୟମଣି ଓ ଅମିତ। ୱାର୍କ ଅର୍ଡର ପାଇବା ପରେ 20% ଅର୍ଥ ପ୍ରାୟ 4 କୋଟି 68 ଲକ୍ଷ ଅର୍ଥ ପୈଠ ନ ହେବାରୁ ମୁକେଶଙ୍କ ସନ୍ଦେହ ବଢ଼ିଥିଲା। ଆର୍ଟିଆଇରେ ତଥ୍ୟ ମାଗି ସୂର୍ଯ୍ୟମଣି ଓଡ଼ିଶାର କୌଣସି ଆଇଏଏସ୍ ନଥିବା ସ୍ପଷ୍ଟ ହେବା ପରେ ଇଡବ୍ଲ୍ୟୁରେ ଅଭିଯୋଗ କରିଥିଲେ ମୁକେଶ ଓ ପୁଅ ଆକାଶ। 3 ପର୍ସନ୍ ହେ ରାଜେଶ ଗେହଲଟ ଯୋ ଅପନେ ଆପକୋ ଏକ ର ଅଫିସର ବତାତେ ହେ, ସୂର୍ଯ୍ୟମଣି ତ୍ରିପାଠୀ ଯୋ ଅପନେ ଆପକୋ ଆଇଏଏସ୍ ଅଫିସର ବତାତେ ହେ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ମେ, ଔର ଅମିତ କୁମାର ଯୋ ଅପନେ ଆପକୋ ଇଞ୍ଜିନିୟର ବତାତେ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ମେ। ଉନ୍ହୋନେ କ୍ୟା ନାମ ୱାର୍କ ଅର୍ଡର ଔର ଉସକେ ଖିଲାଫ ଆପକୋ କାମ ଦିଲାଏଙ୍ଗେ ସବସେ ଅପ୍ରୋଚ କରକେ କି ଉନ୍ହୋନେ ହମେ ଡକୁମେଣ୍ଟସ ପ୍ରୋଭାଇଡ଼ ବି କରାଏ କି ୟେ ଆପକେ ୱାର୍କ ଅର୍ଡରସ୍ ହେ, ୟେ ଆପକା ଲେଟର ହେ, ଔର ଉସ ହିସାବସେ ଆପକୋ କାମ ଷ୍ଟାର୍ଟ କରନା ହେ ଓଡ଼ିଶା ମେ। हमने उस हिसाब से इन्होंने हमें ट्रेजरी रिपोर्ट हमने जो क्या नाम है सिक्योरिटी डिपॉजिट वगैरह कराई तो उन्होंने हमें 4 सारे डॉक्यूमेंट्स वर्क ऑर्डर से लेके लाइसेंस से लेके उन्होंने हमें लाइसेंस दिलाया जो ट्रेजरी सब 4 डॉक्यूमेंट्स सब पे थप्पे लगे हुए हैं, डिपार्टमेंट के थप्पे लगे हुए हैं जो हमने जमा किए हैं उस हिसाब से उन्होंने हमें प्रोवाइड कराए। उसके बाद जो टोटल हमारे को दिया गया मतलब जो 1 करोड़ 17 लाख के अराउंड पे ପେମେଣ୍ଟ ହୋଇ ଥି ଜିନକା ହମାର ଜି ହମାର କୋ ଚିଟିଂ ହୋଇ ହମାର ସାଥ ଉସ ଅମାଉଣ୍ଟ କି। ଅଭିଯୁକ୍ତ ସୂର୍ଯ୍ୟମଣିର ମୋବାଇଲ ଫୋନ ଯାଞ୍ଚ ପରେ ଅନେକ ଆଇଏଏସ୍ ଆଇପିଏସ୍ ଓ ବ୍ୟୁରୋକ୍ରାଟ ନମ୍ବର ରହିଛି। ଏହି ନମ୍ବର ଦେଖାଇ ସେ ଅଭିଯୋଗକାରୀଙ୍କ ବିଶ୍ୱାସଭାଜନ ହୋଇଥିବା ଜଣାପଡ଼ିଛି। ସେହିଭଳି ଭରସା ଜନ୍ମାଇବା ପାଇଁ ମୁକେଶ ଓ ଆକାଶକୁ ର ଅଫିସର ଓଡ଼ିଶା ନିବାସ ସର୍କିଟ ହାଉସ ଓ ନିର୍ମାଣ ସୌଧ ଭଳି ସ୍ଥାନକୁ ବୈଠକ ବାହାନରେ ସୂର୍ଯ୍ୟମଣି ଓ ରାଜେଶ ଡକାଇଥିବା ସୂଚନା ମିଳିଛି। ଠକେଇ ପଛରେ ଅନେକ ଲୋକଙ୍କ ହାତ ଥିବା ସନ୍ଦେହ କରାଯାଉଥିବା ବେଳେ ରାଜେଶ ଗେହଲଟ ଓ ନକଲି ମହିଳା ଟ୍ରେଜରୀ ଅଫିସରଙ୍କୁ ଖୋଜୁଛି ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।